ए टुंगरू तमे भी बुझी रख जोठी नुआ मिली जाए पुरुना को किए पछाड़े ए वर्षा ए तमे कोन भाबिलो ए टुंगरू गाँव आइछि बोली तमे ताको ठकी देई चली गोटे मुंड है तमे वर्षा आउ गोटे मुंड है मु ताहले तमे मते छाड़ी से कालिया से
ମୁଁ ଜାଣିଥିଲି ବର୍ଷା ଲଙ୍କା ଶୁଖି ଗଲେ ବି ରାଗ କମି ଯାଏନି ଜଙ୍ଗଲ ଛାଡିକି ବାଘ ଯାଏନି ମୁଁ ଜାଣିଥିଲି ବର୍ଷା ତମେ ଦିନ ଦିନେ ମତେ ଏମିତି ଧୋକା ଦବ ବୋଲି ତା ପୂର୍ବରୁ ବର୍ଷା ସବୁ ଡ୍ରାଇଭର ମାନେ ନିଜ ନିଜ ଗାଡିରେ ଗୋଟେ ଗୋଟେ ଷ୍ଟେପିନ୍ ରଖିଥାନ୍ତି ଆଇ ମିନ୍ ମୁଁ ବି ଗୋଟେ ଷ୍ଟେପିନ୍ ରେଡି ରଖିଛି ଏ ଟୁଙ୍ଗୁରୁ ତମେ ବି ବୁଝି ରଖ ଯୋଉଠି ନୂଆ ମିଳିଯାଏ ପୁରୁଣାକୁ କିଏ ପଚାରେ ତମେ କଣ ଭାବିଲ ଏ ଟୁଙ୍ଗୁରୁ ଗାଁରୁ ଆଇଛି ବୋଲି ତମେ ତାକୁ ଠକି ଦେଇ ଚାଲିଯିବ ଆରେ ଯାଅ ଆମେ ମାର୍କେଟରେ ହଜାରେ ତତେ କିଏ ପଚାରେ ଜାଣିଛ ବର୍ଷା ମୁଁ ଜାଣିଥିଲି ତମେ ଦିନ ଦିନେ ମତେ ଧୋକା ବୁଲା ବୋଲି ତା ପୂର୍ବରୁ ମୁଁ ମୋ ଷ୍ଟେପିନ୍ ରୋଡି କରିଦେଇଛି ଆଇ ମିନ୍ ତମ ସାନ ଭଉଣୀ ଚୁଲି ସି ଇଜ୍ ମାଇ ସେକେଣ୍ଡ ମାଇ କିଲିଆ ସେଇ କଥା ମୁଁ ଏଥିପାଇଁ ଭାବିଲା ପଚାରିଲେ କିଲୋ କଣ ଖୁସୁରୁ ଖୁସୁରୁ ହଉଛୁ କହିଲା ମୋର କୁଣ୍ଡିଆ ହେଇଛି ଜାଦୁ ଭଲ ମନେ କହୁଛି ଆଜି ଦଉଛି ର ଆଜି ତାକୁ ଦଉ ଆଇ ମିନ୍ ବର୍ଷା ତମେ ଏଠି ଦୋକାନ ତ ଖେଳ କର ମୁଁ ଚାଲିଲି ତମ ଭଉଣୀ ଚୁଲିକି ଧରି ଦୁଃଖା ଗୁଡ଼ିକ ଖାଲି ନାଲିଆବ ହଉଛନ୍ତି ଏଇଠି ଶୁଣି ରଖ ବର୍ତ୍ତମାନ ଆମ୍ବ ବହୁଳ ପଡୁଛି ଏଇନା କଷି ହେଇଛି ନାଲିଆବ କହିଲେ କଣ ହବ କି ବର୍ତ୍ତମାନ ନୀଳାବ କୁହ ରେଡି ତ ରେଡି ଦୁଃଖା ମାନେ ସମସ୍ତେ ରହିଛ ବର୍ତ୍ତମାନ ତମେ ଆଉ ମ୍ୟୁଜିକ ବଜେଇକିରି ସମୟ ବର୍ବାଦ କରନି ଓ ମାଇ ଗଡ୍ ଦୁନିଆ ଦର୍ଶକ ଯାଉ ମୁଁ ଏ ଜାଗାକୁ ଆଇ ନିଜକୁ ଧନ୍ୟ ମନେ କରୁଛି ମୁଁ ଧନ୍ୟବାଦ ଦେବି ବାଲଗିରି ମହୋତ୍ସବର କର୍ମକର୍ତ୍ତା ମାନଙ୍କୁ ଯାଉ ଆମେ ହେଲୁ ଗାଁ ଗହଳି କଳାକାର ମୁଁ ଆଜି ଗୋଟେ ଛୋଟିଆ କଳାକାର क्या